ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆସନ୍ତୁ, ଆଜିର ତିରଙ୍ଗ ପିଠାଟି ଆମେ ଦେଖିନେବା। ଏଥିପାଇଁ ମୁଁ ଗ୍ରୀନ୍ କଲର୍ ପାଇଁ ଏଠି ଧନିଆ ପତ୍ର, କିଛି ଲଙ୍କାକୁ ନେଇ ବାଟି ନେବି। ଏହାର ପେଷ୍ଟ ବନାଇଲା ପରେ ସାଫ୍ରନ୍ କଲର୍ ପାଇଁ ଆମେ ଏଠି ଗାଜର ନେବା। ଗାଜରକୁ ମଧ୍ୟ ଏହାର ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବା। ଏଠି ମୁଁ ଲୁଣ ଦେଇ ଦେଉଛି। ଏଇଟା ମୁଁ ଓଭରନାଇଟ୍ ବତୁରାଇ ଦେଇଥିଲି। 1 କପ୍ ବିରିରେ 2 କପ୍ ଚାଉଳକୁ ଓଭରନାଇଟ୍ ବତୁରାଇ ମୁଁ ସକାଳେ ଏହାକୁ ବାଟି ନେଇଥିଲି। ଦେଖନ୍ତୁ, ଏଠି କଲର୍ ପାଇଁ ମୁଁ ଏଠି ଗାଜର ପେଷ୍ଟ ଦେଉଛି ଗୋଟେରେ, ଆଉ ଗୋଟେରେ ଗ୍ରୀନ୍ କଲର୍ ପାଇଁ ଏଠି ମୁଁ ଧନିଆ ପତ୍ରର ପେଷ୍ଟକୁ ଏଇ ବେଟରରେ ମୁଁ ଦେଉଛି। ଆଉ ମିକ୍ସ କଲା ପରେ ଏହିପରି ଭାବେ ଇଡ଼ଲି କରା ନେବେ। ତେଲକୁ ଚାରିଆଡ଼େ ଭଲସେ ଲଗାଇ ନେବେ। ଏହାପରେ ବେଟରକୁ ଏହା ମଧ୍ୟରେ ଆପଣ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବେ ଦେଲା ପରେ ଆମର ତିନୋଟି କଲର୍ ବର୍ତ୍ତମାନ ରେଡ଼ି ହୋଇସାରିଛି। ଏହାପରେ କିଛି ପାଣି ଦେଇ ଇଡ଼ଲି କରାରେ ପାଣି ଗରମ ହେବା ପରେ ମୁଁ ଏଇ ଇଡ଼ଲି କରା ଗୁଡ଼ିକୁ ଏଇଭଳି ଭାବେ ଦେଇକି ଆର ଲିଡ଼୍କୁ ବନ୍ଦ କରି 10ରୁ 15 ମିନିଟ୍ ଆମେ ଏହାକୁ ସିଝାଇ ନେବା। ଦେଖନ୍ତୁ, ଏହାପରେ ବର୍ତ୍ତମାନ ହୋଇସାରିଛି। ଇଡ଼ଲି କରାରେ ସବୁବେଳେ ଆପଣ ଥଣ୍ଡା ହେଲା ପରେ ଇଡ଼ଲିଟାକୁ ବାହାର କରିବେ, ଦେଖିବେ ବହୁତ ଭଲସେ ଏହା ବାହାରିବ। ସାଙ୍ଗେ ସାଙ୍ଗେ ବାହାର କଲେ ଏହା ଲାଗିଯାଇଥାଏ ବା ଭାଙ୍ଗି ବି ଯାଇଥାଏ। ଆପଣ ଥଣ୍ଡା ହେଲା ପରେ ଦେଖନ୍ତୁ, କାଢ଼ନ୍ତୁ ଆଉ ବହୁତ ସୁନ୍ଦର ଭାବେ ଆପଣ ଇଡ଼ଲିଟି ବାହାରି ପଡ଼ିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ତିରଙ୍ଗା ପିଠାଟି। ଆପଣ ଯଦି ମୋ ରେସିପି ଭଲ ଲାଗୁଥାଏ ଆଉ ନୂଆ ନୂଆ ରେସିପି ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।